ଚାନ୍ଦବାଲି ନିକଟସ୍ଥ କରଞ୍ଜମାଳଠାରେ ଭୋଟର କାର୍ଡ ସଂଶୋଧନ ନାମରେ ବଳାତ୍କାର ହୋଇଥିବା ନେଇ ବାଂଶଡ଼ା ଥାନାରେ ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁଯାୟୀ, କରଞ୍ଜମାଳ ଅଙ୍ଗନବାଡି କେନ୍ଦ୍ରର ଶିକ୍ଷୟିତ୍ରୀ ଶ୍ୱେତଲତା ରାଉତ ସେହି ଗ୍ରାମର ପ୍ରିୟଙ୍କା ନାୟକଙ୍କୁ ଆସି ତାଙ୍କ ଘରେ ଭୋଟର କାର୍ଡ ସଂଶୋଧନ କରାଇ ନେବାକୁ ଫୋନ୍ କରି କହିଥିଲେ। ପ୍ରିୟଙ୍କା ନାୟକ ଏବଂ ତାଙ୍କ ସ୍ୱାମୀ ଦେବୀପ୍ରସାଦ ନାୟକ ଆସି ଅଙ୍ଗନବାଡି କର୍ମୀଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ ଭାଗୀରଥୀ ପଲେଇ ପ୍ରିୟଙ୍କାଙ୍କ ସ୍ୱାମୀଙ୍କୁ ଆଧାର କାର୍ଡ ଜେରକ୍ସ କରାଇ ଆଣିବାକୁ କହି ନିକଟସ୍ଥ ବଜାରକୁ ପଠାଇବା ସହ ନିଜ ସ୍ତ୍ରୀ ଶ୍ୱେତଲତାକୁ ମଧ୍ୟ ପଡ଼ୋଶୀଙ୍କ ଘରକୁ ପଠାଇ ଦେଇଥିଲେ। ପରେ ପ୍ରିୟଙ୍କାକୁ ଜୋର ଜବରଦସ୍ତ ବଳାତ୍କାର କରିଥିଲେ। ପ୍ରିୟଙ୍କା ପାଟି କରିବାରୁ ପଡ଼ୋଶୀମାନେ ଆସି ପହଞ୍ଚିଯିବାରୁ ଆସାମୀ ଭାଗୀରଥୀ ପଲେଇ ସମସ୍ତଙ୍କୁ କୁରାଢ଼ି ଧରି ମାରିଦେବାକୁ ଧମକ ଦେବା ସହ ଯିଏ ପୋଲିସରେ ସାକ୍ଷୀ ଦେବ ତାକୁ ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲା। ବିଳମ୍ବିତ ରାତିରେ ପୀଡ଼ିତା ଯାଇ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଖବର ପାଇବା ପରେ ଆସାମୀ ଭାଗୀରଥୀ ପଲେଇ ନିଖୋଜ ହୋଇଯାଇଥିଲେ। ପରେ ମୋବାଇଲ ଟ୍ରାକିଂରୁ ସେ କେନ୍ଦ୍ରାପଡ଼ାରୁ ଚାନ୍ଦବାଲି ଆସୁଥିବା ବେଳେ ବାଂଶଡ଼ା ଆଇଆଇସି ଶ୍ରୀ ବଲ୍ଲଭ ସାହୁ ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛନ୍ତି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଆସାମୀକୁ ଜେଲକୁ ପଠାଇ ଦିଆଯାଇଛି। ସମ୍ପୃକ୍ତ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରାଯାଇ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। ମୋ ଉପରେ ଅତ୍ୟାଚାର କରାଯାଇଛି। ଅଙ୍ଗନବାଡ଼ି ସହକର୍ମୀ ହେଉଛନ୍ତି ଭାଗୀରଥି ପଲେଇ ଆଉ ସେତୁଲତା ପଲେଇ। ତାଙ୍କ ଘରକୁ ଯାଇଥିଲି ଭୋଟର ଇଏ କରିବା ପାଇଁ, ଭୋଟର ଇଏ କରିବା ପାଇଁ ଯାଇଥିଲି। ମୁଁ ଆଉ ମୋ ସ୍ୱାମୀ ଯାଇଥିଲୁ। ମୋ ସ୍ୱାମୀଙ୍କୁ ପଠାଇଦେଲେ ଆଧାର କାର୍ଡ଼ ଜେରକ୍ସ ପାଇଁ ମୋତେ ପଠାଇଦେଲେ। ପଠାଇଦେଲା ପରେ ତାଙ୍କ ସ୍ତ୍ରୀକୁ ବି ସେ ପଠାଇଦେଲେ। ପଠାଇଦେଲା ପରେ ମୋତେ ସିଏ ଅଶ୍ଳୀଳତା ବ୍ୟବହାର କଲେ ଆଉ ଟଣା ଓଟରା କଲେ। ଏବେ ମୁଁ ଚାହୁଁଛି ତାକୁ ଯେମିତି ଦଣ୍ଡ ମିଳୁ ଆଉ ମୋତେ ନ୍ୟାୟ ମିଳୁ। ବେଳେ ସେ ଅଙ୍ଗନବାଡ଼ି କର୍ମୀ ଭାଗୀରଥୀ ପଲାଇ ଡାକିଲେ। ତାଙ୍କ ସ୍ତ୍ରୀ ଅଛନ୍ତି ଶ୍ଵେତଲତା ରାଉତ, ସିଏ ଅଛନ୍ତି ଅଙ୍ଗନବାଡ଼ିର ଦିଦି, ଆଉ ତାଙ୍କ ସ୍ୱାମୀ ସବୁ କାମ କରନ୍ତି। ସିଏ ସନ୍ଧ୍ୟା 7ଟା ବେଳେ ଡାକିଲା ବେଳେ ମୁଁ ସେଇଠୁ ତାଙ୍କୁ କହିଲି ଯେ ସିଏ ଯାଇପାରିବେନି ଆଜି, କାଲି ଯିବେ। ସେଠୁ ସେ କହିଲେ ଯେ ନା, କାଲି ସକାଳେ ମୁଁ ଚାନ୍ଦବାଲି ପଳେଇଯିବି। ତାପରେ ମୁଁ ପୁଅ ବୋହୂ 2 ଜଣଙ୍କୁ ତାଙ୍କ ପାଖକୁ ପଠେଇଲି। ପଠେଇଲା ପରେ ପୁଅକୁ ପଠେଇଦେଲେ, କହିଲେ ଜେରକ୍ସ କରିକି ଆଣିବି ଯା। ବୋଉକୁ ରଖିଲେ ଘରେ, ତାଙ୍କ ସ୍ତ୍ରୀ ବି ଥିଲେ। କିଛି ସମୟ ପରେ ତାଙ୍କ ସ୍ତ୍ରୀକି ଅନ୍ୟ ଆଡ଼କୁ କୁଆଡ଼େ ପଠେଇ ଦେଇକି ବୋଉ ସହିତ ଅଶ୍ଳୀଳ ବ୍ୟବହାର କରିଛନ୍ତି। ତାପରେ ବୋଉ, ମୁଁ ଯେତେବେଳେ ପରେ ଗଲି, ଗଲାବେଳକୁ ପୁଅ ଆସିକି ବଜାରରେ ଜେରକ୍ସ କରୁଛି, ବୋଉ ଆସିକି ଦାଣ୍ଡରେ କାନ୍ଦୁଛି। ତାପରେ ମୁଁ ଯାଇ ପହଞ୍ଚିଲା ବେଳେ, କ'ଣ ହେଇଛି ମା? ଏମିତି ଏମିତି ଘଟଣା। ମୁଁ ଯେତେବେଳେ ଯାଇ ତାଙ୍କୁ ପଚାରିଲି, ସେ ସେଇଠୁ ଠେଙ୍ଗା ବାଡ଼ି ଆଉ ଆମର କୁରାଢ଼ି କତା ନେଇକି ଗୋଡ଼ଉଛନ୍ତି, ମାରିବା ଧରିବା ପାଇଁ ଜୋରଜମଲା କରୁଛନ୍ତି। ମୁଁ ଚାହୁଁଛି ମୁଁ ନ୍ୟାୟ ପାଇବା ଦରକାର, ଆଉ ସେ ଅଙ୍ଗନବାଡ଼ି କର୍ମୀର ଚାକିରି ଯିବା ଦରକାର, ତା ସ୍ୱାମୀର ଦଣ୍ଡ ପାଇବା ଦରକାର। କରଞ୍ଜମାଳ ଅଙ୍ଗନବାଡ଼ି କେନ୍ଦ୍ରର ଯେ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି ଶ୍ୱେତଲତା ରାଉତ, ସିଏ ଆମ ସ୍ତ୍ରୀଙ୍କୁ ଫୋନ୍ କଲେ। କହିଲେ କି ଭୋଟର କାର୍ଡ଼ର କାମ ଅଛି, ଏଇଥିପାଇଁ ଆସନ୍ତୁ, 5 ମିନିଟ୍ ପାଇଁ ଆସନ୍ତୁ। ଆମ ସ୍ତ୍ରୀ ମୋ 2 ଜଣ ସାଙ୍ଗରେ ଗଲୁ। ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ଭାଗୀରଥୀ ପଲାଇ, ସିଏ ମୋତେ କ'ଣ କଲେ, ଆମେ ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲୁ 2 ଜଣ, ମୋତେ ପଠାଇଦେଲେ ଜେରକ୍ସ ପାଇଁ ଆଉ ତାଙ୍କ ସ୍ତ୍ରୀକୁ ପଠାଇଦେଲେ ଅଲଗା ଜାଗାକୁ। ଆଉ ସାର୍, ମୋ ସ୍ତ୍ରୀ ଯେତେବେଳେ ଏକା ପାଇ ଏକା ରୁମ୍ରେ ଅଛି, ସେଇ ସୁବିଧା ସୁଯୋଗ ଦେଖିକି ସାର୍ ମୋ ସ୍ତ୍ରୀ ଉପରକୁ ଖରାପ ଆକ୍ରମଣ କରିଛି, ଅଶ୍ଳୀଳ ବ୍ୟବହାର ବି ଗାଲିଗୁଲଜ କରିଛି ସାର୍। ଏଥି ମୁଁ କହୁଛି ସାର୍, କିଛି ଆଇନ ଆମେ ସେଥିପାଇଁ ଆସିକି ଆମେ ଥାନାରେ ଦ୍ୱାରସ୍ଥ ହେଲୁ, କିଛି ଆଇନର ବ୍ୟବସ୍ଥା ନେଲୁ। ଆପଣ ଦଣ୍ଡ କରିକି ଦଣ୍ଡ ଦେବା ଦରକାର।